ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ଗୋଟେ କଥା କହିବା ପାଇଁ ମୁଁ ଆସିଛି। ଆଉ କଥାଟି ହେଉଛି ଟଙ୍କା। ଆପଣ ଏଇ ଯେଉଁ ଚ୍ୟାନେଲଟିକୁ ଦେଖୁଛନ୍ତି, ଏ ଚ୍ୟାନେଲରେ ଆପଣ ନିଜର ଟଙ୍କା ସମ୍ପର୍କିତ ଭିଡ଼ିଓ ଗୁଡ଼ିକ ଦେଖିବାକୁ ପାଇବେ, ଯାହା ଯାହା ବାବଦରେ କେହି କେତେବେଳେ କଥାବାର୍ତ୍ତା କରନ୍ତିନି, ଆଲୋଚନା କରନ୍ତିନି, ସଦାବେଳେ ଲୁଚାନ୍ତି। ସେ କଥାକୁ ଆମେ ଖୋଲିକି କଥାବାର୍ତ୍ତା ହେବା ପାଇଁ ଏ ଚ୍ୟାନେଲ ଆପଣଙ୍କ ପାଇଁ ତିଆରି ହେଇଛି। ଏ ଚ୍ୟାନେଲରେ ଆପଣ ନିଜ ଜୀବନକୁ କେମିତି ଟଙ୍କାକୁ ଆଧାର କରିକି ଭଲରେ ବଞ୍ଚିପାରିବେ, ଗୋଟେ ସୁନ୍ଦର ଜୀବନ ବଞ୍ଚିପାରିବେ, କେମିତି ଟେନସନରେ ରହିବେନି, କେମିତି ଆପଣଙ୍କର ପଇସା ପତ୍ର କିଛି ଅସୁବିଧା ହେବନି, ସେ ସମ୍ପର୍କରେ ଏ ଚ୍ୟାନେଲରେ ଆପଣ ଦେଖିବେ। ମୁଁ ଏଥିରେ ବେଶୀ କହିବି ନାହିଁ। ଏଥିରେ କହିବେ ଏକ୍ସପର୍ଟ ମାନେ, ଯେଉଁମାନେ ଫାଇନାନ୍ସିଆଲ ଲିଟରେସି ଉପରେ ବର୍ଷ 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 ଧରିକି କାମ କରୁଛନ୍ତି, 25 ବର୍ଷ, 30 ବର୍ଷର ଅଭିଜ୍ଞତା ରଖିଛନ୍ତି। ଆପଣ ଏଲ୍ଆଇସିଟେ କରିବେ, କେତେ ଟଙ୍କାର କରିବେ, କେତେ ବର୍ଷ ପାଇଁ କରିବେ, ଯଦି ଯେଉଁ ଏଲ୍ଆଇସିଟା କରିଛନ୍ତି ସେଇଟା ଠିକ୍ ଅଛି କି ଭୁଲ ଅଛି, ସେଥିରେ କିଛି ମୋଡ଼ିଫାଏ ହେବା ଦରକାର କି ଆପଣଙ୍କୁ ଯିଏ ଏଲ୍ଆଇସିଟି ବିକିଛି, ପଲିସିଟି ଦେଇଛି, ସିଏ ଆପଣଙ୍କୁ ଠକି ଦେଇଛି, ଏ ସମ୍ପର୍କରେ ଆପଣ କେବେ ଚିନ୍ତା କରିଛନ୍ତି? ଏଇମିତିଆ ଗୁଡ଼ାଏ କଥାକୁ ନେଇକି ଏ ଚ୍ୟାନେଲରେ ଆପଣ ନିଜର ଡାଉଟ୍ କ୍ଲିଅର୍ କରିପାରିବେ ଆଉ ଆପଣଙ୍କ ଆର୍ଥିକ ଦିଗଟିକୁ, ଆପଣଙ୍କ ଆର୍ଥିକ ଜୀବନକୁ, ଫାଇନାନ୍ସିଆଲ ଲାଇଫକୁ ସିକ୍ୟୁର କରିପାରିବେ। ଏଥିରେ ଆଉ କ'ଣ ଜାଣିପାରିବେ? ଏଥିରେ ଯେଉଁ ଯେଉଁ ସମସ୍ୟା ଆପଣ ଭୋଗୁଛନ୍ତି, କ୍ରେଡ଼ିଟ୍ କାର୍ଡ଼ କରିଛନ୍ତି, ଦେଖିଲା ବେଳକୁ ଆପଣ ଭରି ପଇସା ତା'ର ରିଟର୍ଣ୍ଣ ଦେଇପାରୁନା, ତା'ର ଇଏମ୍ଆଇ ଭରି ପାରୁନାହାନ୍ତି, ତାକୁ ମିନିମମ୍ ବା ପେମେଣ୍ଟ ଦେଇ ଦେଇକିରି ପାର ପାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଆପଣଙ୍କୁ ମାଡ଼ି ବସୁଛି। ଆଚ୍ଛା, ତାପରେ ଆପଣ ମନେକର କିଏ ଜଣେ ରିଟାୟାର୍ଡ଼ ହେଇଛି, ସରକାରୀ ଚାକିରି କରିଥିଲେ, ସେ ସେଥିରେ କିଛି ଟଙ୍କା ପାଇଛନ୍ତି, ସେ ଟଙ୍କା କେଉଁଠି ଥୋଇବେ ସେ ଜାଣିପାରୁନାହାନ୍ତି। ଆଉ କିଏ ଅଛି, ମନେକର କାହାର ଘରେ କାହାର ଲେଡ଼ିଜ୍ ଲୋକ ଅଛନ୍ତି, ସେମାନେ କହୁଛନ୍ତି ଆମେ ଖାଲି ସୁନା କିଣିବୁ, କିନ୍ତୁ ତାଙ୍କ ହଜବେଣ୍ଡ ଯିଏ ସିଏ ବୁଝେଇ ପାରୁନାହାନ୍ତି। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ସୁନା ଆଜି ଦୋକାନକୁ ଯିବେ, କିଣିବେ ଆଉ ସାଙ୍ଗେ ସାଙ୍ଗେ ତାକୁ କହିବେ ମୁଁ ଏ ସୁନାଟାକୁ ବିକିଦେବି, ଯେତିକି ଟଙ୍କାରେ କିଣିଥିବେ ସେଇ ଟଙ୍କାରେ ସେ କ'ଣ ଆପଣଙ୍କ ଠାରୁ ସେ ନେବ କି? ନେବ ନାହିଁ। ଆପଣ ସାଙ୍ଗେ ସାଙ୍ଗେ ତା'ର ଡିଡକ୍ସନ୍ ଭ୍ୟାଲ୍ୟୁଟା ଦେଖିବେ, ଯେଉଁଥିରେ ଆପଣଙ୍କର ଭ୍ୟାଲ୍ୟୁ ଲୁଜ୍ ହେଉଛି। ସେ ଜିନିଷ ପାଇଁ ଏତେ ଆପଣ ଆକୃଷ୍ଟ ଯେ ସେ ବାବଦରେ ଆପଣ ଜାଣି ବି ପାରୁନାହାନ୍ତି। ଏମିତି ବହୁତ କଥା ଅଛି ଯାହା ବାବଦରେ ଲୋକମାନେ ସାଧାରଣତଃ ଆଲୋଚନା କରୁନାହାନ୍ତି। ଏଇ ବାବଦରେ ଆମେ ଆଲୋଚନା କରିବୁ, ଆପଣଙ୍କୁ ଜଣେଇବୁ, ଯେଉଁମାନେ ଆପଣଙ୍କୁ ଗାଇଡ଼ କରିବେ। ଆଚ୍ଛା, ଆଉ ଗୋଟେ କଥା, ଆପଣ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ କେବେ ଫାଇଲ୍ କରନ୍ତି? କହିବେ, ହଁ, ମୋର ତ ସେ ସ୍ଲାବ୍ ଭିତରେ ଆସୁନି, ମୁଁ କାହିଁ କରିବି? କିନ୍ତୁ ସେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କଲେ ଆପଣ କ'ଣ ଫାଇଦା ପାଇବେ? ଆପଣଙ୍କର ଟ୍ୟାକ୍ସ ଟ୍ୟାକ୍ସ ରିଜିମ୍ ଭିତରକୁ ଆସନ୍ତୁ କି ନ ଆସନ୍ତୁ, ସେ ଆପଣ ଯଦି ଜମି କିଣୁଛନ୍ତି, ସେ ଜମି ଯଦି ମନେକର ଆପଣଙ୍କ ପାଖରେ ପଇସା ନାହିଁ, ପୁରା ଖଡ଼ା ନାସ୍ତି କହିଲେ ଚଳେ, କିନ୍ତୁ ଦେଖିଲା ବେଳକୁ ଆପଣ ସାଙ୍ଗ କହିଲା କି ସମ୍ପର୍କୀୟ କିଏ ଜଣେ କହିଲେ ଭଲ ଜମିଟେ ହେଇଛି, ଚାଲ କିଣିଦେବା, ଆପଣ କିଣି ଦେଇପାରନ୍ତି। କିନ୍ତୁ ପରେ ଦେଖିଲା ବେଳକୁ ସେ ଜମିର ଯେଉଁ ଟଙ୍କା ଯେଉଁ ଦେଉଥିବେ, ଲୋନ୍ କରିକି ଆଣିଥିବେ, ସେ ଟଙ୍କା ସୁଝି ପାରୁନଥିବେ। ସେଥିରୁ ନା ଜମି ବିକ୍ରି କରିପାରୁଥିବେ, ନା ଟଙ୍କା ସୁଝି ପାରୁଥିବେ। ମାନେ ଯେଉଁ କହନ୍ତି, ମାନେ ମହରଗରୁ ପଡ଼ିକି କାନ୍ତାରରେ। ଏମିତି ବିଭିନ୍ନ ପ୍ରସଙ୍ଗ ଅଛି ଯେଉଁ ବାବଦରେ ଆପଣ ଜାଣିବାକୁ ଚାହିଁଲେ ବି ଆପଣ କାହାଠୁ ଭଲରେ ପରାମର୍ଶ ପାଉନାହାନ୍ତି। ଯେତେବେଳେ କ'ଣ କଥାରେ ନାହିଁ, ନେଡ଼ି ଗୁଡ଼ କହୁଣିକି ବୋହିଗଲା ବେଳକୁ ଅଯଥାରେ ଖାଲି ଟେନସନ୍ ଆଉ ଟେନସନ୍ ହିଁ ମିଳିବ। ଏମିତି ବହୁତ ଘଟଣା ଅଛି। ଆପଣ ଦେଖନ୍ତୁ, ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି ଏଇଠି। ଆପଣ ମନେକର ମୋବାଇଲଟେ କିଣିବେ କି ମନେକର ଗାଡ଼ିଟେ କିଣିବେ, ଆପଣ କ'ଣ ହଠାତ୍ କି ଭୁସ୍ କିରି ଗଲେ ସୋରୁମ୍କୁ, ଗଲେ, କିଣି ଦେଇକି ଧରିକି ପଳେଇ ଆସିଲେ, ଟଙ୍କା ଦେଇଦେଲେ? ସେମିତି କେବେ କରୁନଥିବେ। ଆପଣ କାହାକୁ ପଚାରୁଥିବେ, ସାଙ୍ଗଟେ କେଉଁ ଗାଡ଼ି ରଖିଛି କି ମୋ ସମ୍ପର୍କୀୟ କେଉଁ ଗାଡ଼ି ରଖିଛନ୍ତି, କିମ୍ବା ଆମ ଅଫିସର ଷ୍ଟାଫ୍ ମାନେ କେଉଁ ଗାଡ଼ି କିଣୁଛନ୍ତି, କି ମୋ ପାଖରେ ବସୁଥିବା କର୍ମଚାରୀଟି କେଉଁ ମୋବାଇଲ ଧରୁଛି। ଆପଣ ଟିକିଏ ଦିନେ ହଉ, 2 ଦିନ ହଉ, 4 ଦିନ ହଉ, 5 ଦିନ ହଉ, ଆପଣ ରିସର୍ଚ୍ଚ କରୁଛନ୍ତି, ବୁଝୁଛନ୍ତି, ଜାଣୁଛନ୍ତି, ଦୋକାନ ଦୁଇ ଚାରିଟା ବୁଲୁଛନ୍ତି, ତାପରେ ଯାଇ କିଣୁଛନ୍ତି। କିନ୍ତୁ ଏଇ କଥାଟା ଯେତେବେଳେ ଏତେ କଥା କରୁଛନ୍ତି ଆପଣ, କିନ୍ତୁ ଯେତେବେଳେ ଗୋଟେ ଏଲ୍ଆଇସିଟେ କରିବେ କି କ'ଣ ଗୋଟେ ଏସ୍ଆଇପିଟେ କରିବେ କି ଗୋଟେ ଟଙ୍କା ସେଭ୍ କରିବେ କି ସୁନା ରୂପା କିଣିବେ କି ଜମି କିଣିବେ, ଏଇଟା କାହାକୁ ପଚାରୁଛନ୍ତି? ମାନେ ମିସଗାଇଡ଼ ହେବାର ଚାନ୍ସେସ୍ ସେଥିରେ ବହୁତ ଅଛି। ଆଉ ବହୁତ ଲୋକ ମିସଗାଇଡ଼ ହେଇକି ଫସୁଛନ୍ତି ମଧ୍ୟ। ଦେଖିବେ, ଜମି କିଣି ଦେଇଥିବେ, ସେଥିରେ ବହୁତ ଲିଟିଗେସନ୍ ଥିବ। ଲୋନ୍, ଜମି କିଣିବା ପାଇଁ ଲୋନ୍ କରିଦେଇଥିବେ ଆଉ ଲୋନ୍ ଇଆଡ଼େ ସୁଝୁଥିବେ, ସିଆଡ଼େ ଜମିର ସମସ୍ୟା ତୁଟି ନଥିବ। ଏ ଶାନ୍ତିରେ ଶୋଇପାରିବେ କି ରାତିରେ? ଶୋଇପାରିବେନି। ଯଦି ଆମେ ରାତିରେ ଶାନ୍ତିରେ ଶୋଇପାରୁନାହାନ୍ତି କି ଭଲ କି ମୁଠେ ଖାଇପାରୁନାହାନ୍ତି, ସେ ସମ୍ପତ୍ତି ଥାଇ କେତେ, ନଥାଇ କେତେ? ଏ କଥା ଆମେ ସମସ୍ତେ ଜାଣନ୍ତି, କିନ୍ତୁ ଜାଣିବା ପୂର୍ବରୁ ତାକୁ ଯେତେବେଳେ ନିଜ ପାଇଁ ଯେତେବେଳେ ବ୍ୟବହାର କରିବାକୁ ପଡ଼େ, ସେ ଜାଣିବାଟା ସବୁ ଫସର ଫାଟିଯାଏ। ଆଚ୍ଛା, ଆଉ ଗୋଟେ କଥା, ଆପଣ ଯେକୌଣସି କାମ କରନ୍ତୁ, ନିଜ ହିସାବରେ ତର୍ଜମା କରନ୍ତି। ସାଧାରଣ ଗୋଟେ କଥା ଦେଖନ୍ତୁ, ଆପଣ ସାର୍ଟ ଗୋଟେ ବି ଯଦି କିଣିବାକୁ ଯିବେ ନା, ଯାଇକି ଦୁଇ ଚାରିଟା ସୋରୁମ୍ ବୁଲି ଆସିବେ। ବୁଲୁଛନ୍ତି ନା ନାହିଁ? ପସନ୍ଦ ନହେଲା ଏ ଦୋକାନ, ନହେଲା ସେ ଦୋକାନକୁ ଗଲା। ହଁ, ଆଜି ନହେଲା, ଏଇ ସବୁ ଏଇ ସିଜିନ୍ରେ ଭଲ ସାର୍ଟ ଆସିନି, ମୁଁ କିଣିବିନି, ମୋତେ ପସନ୍ଦ ଆସୁନି, ଆଉ ଗୋଟେ ସିଜିନ୍ରେ ଯିବି। କିନ୍ତୁ ଯଦି ଏତେ କଥା ଆମେ କରୁଛନ୍ତି, ଏମିତି କିଛି ଛୋଟିଆ କଥାଟେ ଦେଖାଉଛି। ଯଦି ହାଟକୁ ଯାଇଥିବେ ନା, 8-10 ପ୍ରକାର ଜାଗାରେ ଯଦି, 8-10ଟା ଜାଗାରେ ଯଦି ଗୋଟିଏ ପ୍ରକାରର ପରିବା ଥୁଆ ହେଇଛି, ତାହେଲେ ଆପଣ ୟାକୁ ଭଲ ଦେଖୁଛନ୍ତି, ଇଏ ଭଲ ଦେଉଛି ନା ସିଏ ଦେଉଛି, ଇଏ କମ୍ରେ ଦେଉଛି ନା ସିଏ କମ୍ରେ ଦେଉଛି, ୟା ପାଖରେ ଫ୍ରେଶ୍ ଅଛି ନା ତା ପାଖରେ ଫ୍ରେଶ୍ ଅଛି। ଯଦି ସାମାନ୍ୟ ପନିପରିବା କିଣିବା ପାଇଁ ଏତେ ବାଛ ବିଚାର କରୁଛନ୍ତି, ଏଲ୍ଆଇସିର ଗୋଟେ ପଲିସି କିଣିଲା ବେଳେ ଆପଣ ବାଛ ବିଚାର କରୁଛନ୍ତି ନା ସମ୍ପର୍କୀୟ ଯିଏ ଆସିକି ଯାହା ଗୋଟେ ଧରେଇଦେଲା, ଆପଣ ତାକୁ ବାପା ରାଣ ଢିଙ୍କି ଗିଳି ହିସାବରେ ଧରୁଛନ୍ତି? ଏକ। ଆଉ ଗୋଟେ କଥା, ଆପଣ ଯେତିକି ଦରମା ପାଉଛନ୍ତି, ମନେକର 15,000 ପାଉଛନ୍ତି କିମ୍ବା 20,000 ପାଉଛନ୍ତି କି 25,000 ପାଉଛନ୍ତି, ସେ ଦରମାରୁ ଆପଣ କେବେ ହିସାବ କରିଛନ୍ତି? ଆପଣ ଚଳିଲା ବେଳେ କେବେ ହିସାବ କରିଛନ୍ତି ନାହିଁ, ମୋର ମାସକୁ ଖର୍ଚ୍ଚ କେତେ? ଆଉ ଦରମାଟା ଜାଣିଛନ୍ତି ଆପଣ 25,000 ଧରି ନିଆଯାଉ, ଜଣେ ଆପଣଙ୍କର ଜଣେ ଏକ୍ଜାମ୍ପଲ୍ ନିଆଯାଉ ଯେ 25,000 ପାଉଛି। ସେ ଜାଣିଛି ମୁଁ 25,000 ଇନକମ୍ କରୁଛି, ଜାଣିଛି ଘର ଭଡ଼ା ମୋର 5,000 କିମ୍ବା 6,000 ଯାଉଛି, ଗାଡ଼ିରେ ତେଲ 2,000 ଟଙ୍କା ଯାଉଛି। ଏଇ ଗୋଟେ ଦୁଇଟା ଖର୍ଚ୍ଚ ସେ ଜାଣିଛି ତାର ପ୍ରତି ମାସରେ ତାର ଯିବ। କିନ୍ତୁ ଆହୁରି ଏମିତି କେତେ ଖର୍ଚ୍ଚ ଅଛି। ସେ କେତେବେଳକୁ କୁଆଡ଼େ ଗଲା, କ'ଣ ଖର୍ଚ୍ଚ କରିଦେଲା। ଆଜି ସ୍ତ୍ରୀ କହିଲା ଏଇଟା କିଣିଦେଲା, କାଲି ପୁଅ କହିଲା ସେଇଟା କିଣିଦେଲା, କାଲି ଘରେ କିଏ ଚାନ୍ଦା କିଏ ମାଗିଦେଲା, ତାକୁ ଦେଇଦେଲା। ଦେଖିଲା ବେଳକୁ ମାନେ ଇନକମ୍ ଯେତିକି, ଆୟ ତା ବାଟରେ ଆୟ ଯେତିକି, ବ୍ୟୟ କେତେ ହେଉଛି ତାର କିଛି ଖୋଜ ଖବର ନାହିଁ କି ଠିକ୍ ଠିକଣା ନାହିଁ। ସିଏ ଜାଣିନାହିଁ ତା ପଇସାଟା ଯାଉଛି କେଉଁ ବାଟେ। ଏତେ ବାଟରେ ଯାଉଛି ଯେ ତାର କିଛି ମାନେ ଆଜିକାଲି ତ ଯେତେବେଳେ ସବୁ ଡିଜିଟାଲ ପେମେଣ୍ଟ ହେଇଗଲାଣି, ଫୋନ୍ପେ, ତାପରେ ପେଟିଏମ୍, ଏଟିଏମ୍, ଏତେ ଜିନିଷ ହେଇଗଲାଣି ଯେ ସେ ଦେଇ ଚାଲିଛି, ଦେଇ ଚାଲିଛି, ଦେଇ ଚାଲିଛି, କିନ୍ତୁ କେତେ ଦେଉଛି, କେଉଁଠିକି ଦେଉଛି, କାହାକୁ ଦେଉଛି, କେମିତି ଦେଉଛି, କିଛି ଖୋଜ ଖବର ହିସାବ ନାହିଁ। ତ ଏସବୁ ବାବଦରେ ଆପଣ ଯଦି ସତର୍କ ନ ହେବେ, ଆପଣଙ୍କ ଆର୍ଥିକ ଜୀବନଟି ଗୋଟେ ବଡ଼ କ'ଣ କୁହାଯିବ, ଗୋଟେ ଚକ୍ରବ୍ୟୁହ ଭିତରେ ଫସିଯିବ। ଆପଣ ପରବର୍ତ୍ତୀ ସମୟରେ ବହୁତ ହଇରାଣ ହେବେ, ବହୁତ ମାନେ ଟେନସନ୍ରେ ରହିବେ। ଯେତେବେଳେ ଆପଣଙ୍କ ଜରୁରୀ ଥିବ ପଇସା ଗୋଟେ ଦରକାରୀ କାମ ପାଇଁ, ସେତେବେଳେ ଆପଣ ହାତ ଉଧାରି କରିବାକୁ ପଡ଼ିବ, କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରିବାକୁ ପଡ଼ିବ, ଲୋନ୍ ଆଣିବାକୁ ପଡ଼ିବ, ଆପଣଙ୍କର ଏଲ୍ଆଇସି ବଣ୍ଡକୁ ଦେଇକି ଆପଣ ଲୋନ୍ ଆଣିବେ। ଏତେ କଥା ଯେତେବେଳେ କରିବେ, ତାହେଲେ ଆପଣ ରୋଜଗାର କାହିଁ କରୁଛନ୍ତି? ଲୋକ କହିବେ ଆମର ତ ପାଉନି ଆଉ। ଆରେ ଭାଇ, ଯଦି ପାଉନି, କେମିତି ପାଇବ ସେ କଥାଟା ଚିନ୍ତା। ବହୁତ କମ୍ ଲୋକ ଏକଥା କରୁଛନ୍ତି, ଯେଉଁମାନେ ନିଜ ଆର୍ଥିକ ଜୀବନକୁ ସୁରକ୍ଷିତ ରଖିବା ପାଇଁ ପ୍ରପର୍ ପ୍ଲାନିଂ କରୁଛନ୍ତି। ଲୋକ ମାନେ ଯେଉଁମାନେ ଆଡ଼ଭାଇଜର, ଯେଉଁମାନେ ପ୍ଲାନ୍ ତିଆରି କରିବାରେ ଆପଣଙ୍କୁ ସାହାଯ୍ୟ କରିବେ, ସେମାନଙ୍କୁ ଭେଟୁଛନ୍ତି। ଆଉ ଓଡ଼ିଶାରେ କହିବାକୁ ଗଲେ ବହୁତ କମ୍ ସେଇଭଳିଆ ଲୋକ ଅଛନ୍ତି ଯିଏ ଆପଣଙ୍କ ଫାଇନାନ୍ସିଆଲ୍ ପ୍ଲାନିଂ କରିପାରିବ। ଆଉ ଗୋଟେ କଥା କ'ଣ ଜାଣିଛନ୍ତି ନା? ନା, ନିଜର ପଇସାକୁ ନେଇକି କେହି କାହା ସହିତ କେବେ ଡିସ୍କସନ୍ କରନ୍ତିନି। ଯେମିତି ବହୁତ ଆଚ୍ଛା, ଆପଣ ଡାକ୍ତରକୁ କେବେ ରୋଗ ଲୁଚାନ୍ତି କି? ଯେଉଁ ଲୋକ ନିଜ ରୋଗ ସମ୍ପର୍କରେ ଡାକ୍ତରକୁ ଲୁଚାଏ, ସିଏ ହଇରାଣ ପଡ଼େ। ସେମିତି ଆପଣଙ୍କ ଫାଇନାନ୍ସିଆଲ୍ ହେଲ୍ଥ, ଏଇଟା ହେଉଛି ଆମର ଫିଜିକାଲ୍ ହେଲ୍ଥ। ଆମ ଦେହ ଯେତେ ସୁସ୍ଥ ରହିବ, ଆମେ ସେତେ ଭଲ ରହିବା। ସେମିତି ଆମ ଫାଇନାନ୍ସିଆଲ୍ ହେଲ୍ଥ ଯେତେ ସୁସ୍ଥ ରହିବ, ଆମ ପରିବାର ବି ସେତେ ସୁସ୍ଥ ରହିବ। ତେଣୁ ଆପଣ ଯଦି ଡାକ୍ତରଙ୍କ ପାଖକୁ ଯାଉଛନ୍ତି, କାନ ବିନ୍ଧୁ, ମୁଣ୍ଡ ବିନ୍ଧୁ, ଅଣ୍ଟା ବିନ୍ଧୁ, ଯାହା ବିନ୍ଧୁ, ଆପଣ ପୁରା ପ୍ୟାଣ୍ଟ ସାର୍ଟ ଲୋକ ଖୋଲିକି ଦେଖିବେ, ଆଜ୍ଞା ଆଜ୍ଞା, ଏଇଠି ମୋର ଇଏ ହେଲା, ସିଏ ହେଲା, ଇଞ୍ଜେକ୍ସନ୍ ଚାରିଟା ଫୋଡ଼ିଦେଲେ ବି ଆପଣ ଚୁପଚାପ ବସି ପଡ଼ୁଛନ୍ତି କାଠେଇକି। କିନ୍ତୁ ଆପଣ କରିଥିବା ଏଲ୍ଆଇସି ଭୁଲ କି ଠିକ୍, ଆପଣ ବ୍ୟାଙ୍କରେ ଥୋଇଥିବା ପଇସା ଠିକ୍ରେ ଖର୍ଚ୍ଚ ହେଉଛି ନା ସେମିତି ଖାଲି ପଡ଼ି ରହିଛି ମାଟି ଘମରେ ପଡ଼ିଲା ପରିକା, ଆପଣ ଡାକଘରେ ସଞ୍ଚୟ କରିଥିବା ସ୍କିମ୍ଟି ଆପଣଙ୍କର ଅଯଥା ବୃଥା ଯାଉଛି ନା ଭଲ ଦୁଇ ପଇସା ଆସୁଛି, ଆପଣ ଆଉ କ'ଣ କୁହାଯିବ, ଯେଉଁ ଜମିଟି କିଣିଛନ୍ତି ସେ ଜମିଟି ଖାଲି ଏମିତି ପଡ଼ିଆ ପଡ଼ିକି ରହିଛି ନା ପ୍ରକୃତରେ ତାର କିଛି ଦୁଇ ପଇସା ଲାଭ ମିଳିବ, ଏସବୁ ଦିଗରେ ଯଦି ଭାବି ନାହାନ୍ତି ତାହେଲେ ଭାବନ୍ତୁ, ଆମ ସହିତ ଭାବନ୍ତୁ। ଆପଣଙ୍କର ଏଇସବୁ ରିଲେଟେଡ଼କୁ ନେଇକି ଯାହା ପ୍ରଶ୍ନ ଅଛି, ଆମକୁ କମେଣ୍ଟ କରନ୍ତୁ। ଆମେ ଅଭିଜ୍ଞ ଏକ୍ସପର୍ଟମାନଙ୍କ ଠାରୁ ଆପଣଙ୍କର ସ୍ପେସିଫାଏଡ଼୍ କୋଶ୍ଚିନ୍କୁ ପୁରା ଆନାଲାଇଜ୍ କରିକି ତାର ଉତ୍ତର ଆମେ ଆପଣଙ୍କୁ ପୁରା ମେନସନ୍ କରିକି ଦେବୁ। ଆପଣଙ୍କ ନାଁ ନେଇକି ଆମେ କହିବୁ ଯେ ଅମକ ବ୍ୟକ୍ତି ଆମକୁ ପଚାରିଥିବା ପ୍ରଶ୍ନରେ ଆଜି ଆସନ୍ତୁ ଶୁଣିବା ଜଣେ ଏକ୍ସପର୍ଟଙ୍କ ଠାରୁ ତାଙ୍କର ଉତ୍ତର। ଏ ସମ୍ପର୍କରେ ଆପଣ ନିଜର ସୁଚିନ୍ତିତ ମତାମତ ଦିଅନ୍ତୁ, ଆମକୁ ସଜେଷ୍ଟ କରନ୍ତୁ କେଉଁ କେଉଁ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି। ଆମେ ତାର ସମାଧାନ ଆଉ ତାର କିଞ୍ଚିତ ଉତ୍ତର ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଆଶା କରୁଛୁ ଏ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗିବ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇପାରିବ, ଆପଣଙ୍କ ସମସ୍ୟା ସମାଧାନ କରିପାରିବ। ଏ ଚ୍ୟାନେଲ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ ଆଉ ନିଜର ବନ୍ଧୁ ପରିଜନଙ୍କୁ ପଠାନ୍ତୁ। ନମସ୍କାର।